ତାକୁ ନା ମୁଁ ଦେଖୁଣୁ ତା କଥାରେ ରାଜି ନ ହେବାରୁ ମତେ ଜବରଦସ୍ତ ଧର୍ଷଣ କଲା। ନିର୍ଜନ ରାତି ମହିଳା ଜଣକ ଘରେ ଏକା ଥିବା ଜାଣି କବାଟ ଭାଙ୍ଗି ଘରେ ପଶି ବଳପୂର୍ବକ ବଳାତ୍କାର କରିଥିଲେ ସେହି ଗ୍ରାମର ସରୋଜ ପରିଡ଼ା ନାମକ ଜଣେ ଯୁବକ। ମହିଳା ଜଣକ ପ୍ରତିବାଦ କରିବାରୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ। ବଳାତ୍କାର ପରେ ମହିଳା ଜଣକ କୌଣସି ମତେ ଦୁର୍ବୃତ୍ତକୁ ଘର ବାହାରକୁ ଆସି ବାହାର ପାଖରୁ କବାଟ ବନ୍ଦ କରିଦେଇଥିଲେ। ସାହି ପଡ଼ୋଶୀଙ୍କୁ ଡାକିଲା ବେଳକୁ ଦୁର୍ବୃତ୍ତ ଜଣକ କାଚ ଝରକା ଭାଙ୍ଗି ଖସି ପଳାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଆରିକମା ଗ୍ରାମରେ ଏପରି ଦୁଃଖଦ ଘଟଣା ଘଟିଛି। ପୀଡ଼ିତା ଜଣକ ଥାନାରେ ଏଫଆଇଆର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଳାତ୍କାରୀ ଗିରଫ ହୋଇପାରିନାହିଁ। 2:30 ସମୟରେ ମୋ ସ୍ୱାମୀ ବାହାରେ ରୁହନ୍ତି, ଗାଡ଼ି ଚଲାନ୍ତି। ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଶାଶୁ ସେଦିନ ନଥିଲେ। ମୋ ଶାଶୁ ଯାଇଥିଲେ ନାଚ ଦେଖିବାକୁ ମୋର ପୁଅ ଝିଅ ଦୁଇକୁ ନେଇ। ସରୋଜ ପରିଡ଼ା ଏକ ନାମକ ଦୁଷ୍ଟ ଲୋକ କବାଟ ଧକ୍କା ମାରି ଏକୁଟିଆର ସୁଯୋଗ ପାଇ କବାଟ ଧକ୍କା ମାରି ଘରେ ପଶି ମୋତେ ଜବରଦସ୍ତ ବଳପୂର୍ବକ ଧର୍ଷଣ କରିବା ପାଇଁ ଚେଷ୍ଟା କଲା। ମୁଁ ତାକୁ ନା ମୁଁ ଦେଖୁଣୁ ତା କଥାରେ ରାଜି ନ ହେବାରୁ ମୋତେ ଜବରଦସ୍ତ ଧର୍ଷଣ କଲା। ତାପରେ ଆଉ ଥରେ ପନିକି ମୁଁ ରାଜି ନ ହେବାରୁ ପନିକି ଧରିକି ହାଣିଦେବ ବୋଲି କହିଲା। ତଣ୍ଟି ଚିପି ରକ୍ତ ନାକରୁ ପାଟିରୁ ସବୁଆଡ଼େ ମାନେ ତଣ୍ଟି ଚିପିକି ବାହାରିଲା। ଖଟ ଉପରେ ଚୁଟି ପକାଇକି ଘୋଷାଡ଼ି ଦେଲା। ତାପରେ ଏଠୁ ମୋତେ ଜବରଦସ୍ତ ରେପ୍ କଲା। ମୁଁ ଖସି କୌଣସି କୌଶଳରେ ଖସି ପଳାଇଲି, ବାହାର ପଟୁ ଯାଇ କବାଟ ଦେଇଦେଲି। ମୋ ଶାଶୁଙ୍କୁ ଗଲି ଡାକିବାକୁ, ସେ ଡାକିକି ଆସିଲା ପରେ ଦେଖିଲା ବେଳକୁ ଏଇ ସରୋଜ ପରିଡ଼ା କାଚ ଝରକା ଭାଙ୍ଗି ଖସି ପଳାଇଛି। ମୁଁ ଚାହୁଁଛି ଏମିତି ଦୁଷ୍କର୍ମ ମୁଁ ଚାହୁଁଛି କେଉଁ ମା ଝିଅ କେଉଁ ବୋହୂ ଏମିତି କାହା ସାଙ୍ଗେ ନ ହଉ, ଏମିତି ମୋ ସାଙ୍ଗେ ହେଲା, ନ୍ୟାୟ ମାଗୁଛି। ବୋଲଗଡ଼ରୁ କାଶୀନାଥ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆମର ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।